ଜୟ ଶ୍ରୀ ଜଗନ୍ନାଥ। ମାର ଦେହ ହବ ଗୋଟେ ସପ୍ତାହ ହେଲାଣି ଖରାପ ହେଲାଣି। ନିଜ ହାତରେ ଖାଇପାରୁଛି ନା ବୁଲି ପାରୁଛି। ସେ ଯେଉଁ ବୋଉ ତାକୁ ଖାଉଥିଲା, ତାକୁ ଖୁଆଇଲା ଭିତରେ ମୁଁ ଆସିଲି ସମ୍ପୂର୍ଣ୍ଣକୁ ନେବାକୁ। ତ ନେଇକି ମୁଁ ଆଇଲା ବେଳକୁ ନାନୀ ପଇସା, ନାନୀ ପଇସା ଦେଇଥିଲେ। ତାପରେ ଦହିବରାଟା ଖାଇ ଦେଇକି ଆମେ ଆଇଲୁ ଭାରି ଘରକୁ। ସମ୍ପୂର୍ଣ୍ଣ ଦୁଇଟା ବାଳୁଙ୍ଗା ଖୋଜୁଥିଲେ କି ନା ନାହିଁ, ସାଙ୍ଗେ ସାଙ୍ଗେ ଆସିକି ଉଭା ହେଇଗଲେ। ଆଉ ଦେଖ ଏମାନଙ୍କର ଚାଲି, ଆଉ ସମସ୍ତେ ଏମିତି ତାକୁ ଅନେଇଛନ୍ତି ଯେମିତି ସିଏ ଗୋଟେ ଆକ୍ଟର ଆଉ ସମସ୍ତେ ଦର୍ଶକ। ଦେଖ ୟାକୁ କେମିତି ପାଉଡ଼ର ଲଗାଉଛି। ବୋଉ ଯେମିତି କହିଲା, ମୁଁ ଆଉ ପାଉଡ଼ର ସାରିଦେବୁ କି? କହୁଛି, ହଁ, ମୁଁ ସବୁ ସାରିଦେବି। ତା ପାଉଡ଼ର ଦେଖା ଦେଖି ଆମେ ପଳେଇ ଆଇଲୁ ପାଣି ନେବାକୁ, କାରଣ ଘରେ ଆଉ ପାଣି ନଥିଲା। ଆଉ ଏଇ କୁକୁଡ଼ାମାନଙ୍କୁ ଦେଖି ନା କହିଲା, ଏଇ କୁକୁଡ଼ା ଗୋଟେ ଟେକିକି ନେଇଯା, ଚିକେନ୍ କରିକି ଖାଇଦେବା। ଏଇ ଦେଖ, ବାଉଁଶ ଗଛ ଏଠି ପତ୍ର ଛିଣ୍ଡୁଥିଲେ। ମୁଁ କହିଲି ଆକୁ ଖାଆନ୍ତି, ସେ ଗୋଟେ ଡାଳ ସହିତ ଚୋବେଇଲେ କାଳେ ବସିକି। ଆଉ ଇଏ ହେଉଛି ଆମ ବଡ଼ ଗଧ। ତାପରେ ଦ୍ୱିପହରେ ଖାଦ୍ୟ ଖାଇସାରିଲା ପରେ ଏମାନେ ଝଗଡ଼ା ଲାଗିଗଲା। ସେ ଝଗଡ଼ାକୁ ଇଗ୍ନୋର କରିକି ଆମେ ଦୁଇଟା ପଳେଇଲୁ ଶୋଇବାକୁ। ଆଉ ଉଠିଲା ବେଳକୁ ଏ ଦୁଇଟା ଗଧ ଶୋଇଛନ୍ତି, କିନ୍ତୁ ଆମେ ଆଗୁଆ ଉଠିଗଲୁ। ତାପରେ ସମ୍ପୂର୍ଣ୍ଣରେ ମୋର ପଳେଇଲୁ ମ୍ୟାଗି ଆଣିବାକୁ, କାରଣ ନାନା ଆଜି ଆଜି ପଳେଇବେ। କହିଲେ କ'ଣ ଖାଇଦେଇକି ତାପରେ ବାହାରିବୁ ନା। ସମସ୍ତଙ୍କୁ ବାଢ଼ି ଦେଇକି ନିଜେ ବି ବସି ପଡ଼ିଲି ଖାଇବାକୁ। ଆଉ ତା ଭିତରେ ୟା କ'ଣ ଗୋଟେ କହିଦେଲା ଚାଇନିଜ୍ ଭାଷାରେ, ବୁଝିହେଲାନି। ସମସ୍ତେ ରେଡ଼ି ହେଇଗଲା, ଆଉ ଇଏ ତ ବାହାରକୁ ଟୋଟାଲି ଗଲାନି। ଆଉ ମୋ ନାନା ତ ମେକଅପ୍ ହେବାରେ ବ୍ୟସ୍ତ, ଖାଲି ଦର୍ପଣକୁ ଏପଟ ସେପଟ କରିକି। ଆଉ କ'ଣ, ମୁଁ ଏମିତି ଦର୍ପଣ ଧରିଥାଏ, ଏଠି ଗୋଟେ ପିଲାଟେ ଫୋନ୍ରେ କଥା ହେଉଥାଏ। ତାପରେ ଭାଇନା ହେରିକା ସମସ୍ତେ ଆଇଲେରି। ଅତିଥି ଚର୍ଚ୍ଚା କରିସାରିଲା ପରେ ଯେଉଁ ସେମାନେ ଯେଉଁ ଗୋଟେ ଗୋଟେ ଆସିଥିଲେ, ନାନାକୁ ନେଇକି ପଳେଇଲେ। ସତରେ ଘରଟା ଖାଲି ଖାଲି ଲାଗୁଥିଲା, ବଟ୍ ସମ୍ପୂର୍ଣ୍ଣ ଯେଉଁ ଆଇଲା ଟିକେ ନାକୁ ଭଲ ଲାଗିଲା। ତ ଅଟୋମେଟିକାଲି ନିଜ ଆଖିରେ ଏମିତି କରିକି କହିଲା, ମୁଁ ହେଉଛି ଅସୁର। ତାପରେ ବିଲେଇ ଭଳିଆ କରିଦେଲା। ମୁଁ ତା ଦେହରେ ପାଉଡ଼ରଟା ଲଗେଇଦେଲି। ସମ୍ପୂର୍ଣ୍ଣ କହିଲା, ମୁଁ ନଖ ଦେଖିକି ଆସିଛି, ତା ନଖ ନିଆ। ତ ମୁଁ ବୋଉର ହାତରେ ବି ଲଗେଇଦେଲି, ଆଉ ସମ୍ପୂର୍ଣ୍ଣ ତ ତା ଲଗେଇ ଦେଇଥିଲା, ଆଉ ମୁଁ ବି ଟିକେ ଲଗେଇଦେଲି। ଏଇଟା ଆମ ତିନିଟା ରକ୍ଷାଶୁଣି। ହି ହି ହି। ବୋଉର ନାଲି ନେଲପଲିସ୍କୁ ଆମର ଧଳା ଧଳା ନେଲପଲିସ୍। ସିଏ ପୁରାପୁରି ଆଉ କହିହେବନି, ସିଏ ପୁରା ବିଲେଇ ସହିତ ସମାନ ହେଇଗଲା। ଆଉ ଏଇଠି ଭାଉଜ ଆସିଲେ ଚନ୍ଦନ ପାଳି ଭୋଗ ଦେଇକି, ସିଏ ବି ତାର ମୁହଁ ଲୁଚେଇ ଦେଲା। ସମସ୍ତଙ୍କର ତ ନଖ ରହିଲା, ମୋର କେଜାଣି କ'ଣ ହେଲା, ଏମିତି ଉପୁଡ଼ିଗଲା। ପାଞ୍ଚଟା ଆଙ୍ଗୁଠିର ନଖ ପୁରା ଭାଙ୍ଗିଗଲା। ଆଉ ବୋଉର ଶୋଇପଡ଼ିଲା ସେମିତି। ବାପା ଆସିଲା ପରେ ତାଙ୍କ ରିଆକ୍ସନ୍ଟା କିଛି ଏମିତି ଥିଲା। ରାକ୍ଷାସୁଣି ହଇଲ, ତତେ ଯିଏ ଦେଖିଲେ ଭେଟ ନାଗିବ। ବାପା ଆଗରୁ ଜାଣିଥିଲେ ତାଙ୍କ ନାତୁଣୀ ଆସିବେ, ସେଇ ଯୋଗୁଁ ଭୋଜି ଭାତ ଆଣିଦେଇଥିଲେ, ଆଉ ସମସ୍ତେ ମିଳିମିଶିକି ଖାଇଦେଲୁ।